ଜୟ ଜଗନ୍ନାଥ, ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ। ଆପଣ ଯେମିତିକି ଜାଣିଛନ୍ତି, ଆମର ଏବେ ପର୍ବ ଚାଲିଛି, ଦୁର୍ଗା ପୂଜାର ପର୍ବ। ଆଉ ମୁଖ୍ୟତଃ ଏ ପର୍ବରେ ଦଶହରା ଦିନ ଆମେ ସମସ୍ତେ ଦଶହରାରେ ରାବଣ ପୋଡ଼ି ଦେଖୁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ରାବଣ ପୋଡ଼ି ହେବାଟା ଉଚିତ ନା ଅନୁଚିତ? ଯଦି ଜାଣିନାହାନ୍ତି, ଆପଣ ଟିକେ ଦୟାକରି ଆମର ପୂର୍ବରୁ ଯେଉଁ ଲିଖିତ ସାହିତ୍ୟିକ ବା ଶାସ୍ତ୍ରାର୍ଥ ଅଛି, ଆପଣ ତାକୁ ତା ଟିକେ ଅଧ୍ୟୟନ କରନ୍ତୁ। କାହିଁକି ନା ଆମେ ଆଜି ଯେଉଁ ରାବଣ ପୋଡ଼ି କରୁଛୁ, ଠିକ୍ ଅଛି, ରାମ ରାବଣଙ୍କୁ ମାରିଥିଲେ ସତ, କିନ୍ତୁ ରାମ ରାବଣଙ୍କୁ ମାରିବା ପରେ ତା ପାଇଁ ପଶ୍ଚାତାପ ବି କରିଥିଲେ। କାହିଁକି ଜାଣିଛନ୍ତି ଆଜ୍ଞା? କାହିଁକି ନା ରାବଣ ଥିଲେ ଜଣେ ବ୍ରାହ୍ମଣ, ଆଉ ବ୍ରାହ୍ମଣକୁ ମାରିବା ପରେ ଜଣେ ବ୍ରହ୍ମଦୋଷୀ ହୋଇଥାଏ। ତ ବ୍ରହ୍ମଦୋଷରୁ ମୁକ୍ତି ହେବା ପାଇଁ ରାମ କ'ଣ କରିଥିଲେ? ରାମ ବର୍ଷ ପର୍ଯ୍ୟନ୍ତ ରାମ ଆଉ ସୀତା ମିଶିକି ଭଗବାନ ଶିବଙ୍କ ପାଖରେ ଆରାଧନା କରିଥିଲେ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ସ୍ଥାପିତ କରିଥିଲେ, ଯାହାକୁ ଆଜିକା ଡେଟ୍ରେ ଆମେ ରାମେଶ୍ୱରମ ବୋଲି ଜାଣିଛେ। ତ ଏଇ କଥା ଗୁଡ଼ିକ ଯଦି ଆପଣ ଜାଣିବେ, ତାହେଲେ ରାବଣ ଦହନ କରିବା ପୂର୍ବରୁ ଆପଣ ଟିକେ ନିଜ ମନକୁ ପଚାରିବେ, ଆମେ ଏଇଟା କରିବାଟା ଉଚିତ ନା ଅନୁଚିତ? କାହିଁକିନା ଆମେ ରାବଣ ଦହନ କରୁନେ, ପୁଣି ଆମେ ଗୋଟେ ବ୍ରହ୍ମ ଦୋଷର ମାନେ ବ୍ରହ୍ମଦୋଷୀ ହେବାକୁ ଯାଉଛେ। ହେଲା ତ, ରାବଣ ଦହନ କରିବା ଆଗରୁ ଆପଣ ଏଇ ଜିନିଷଟି ନିହାତି ଶୁଣନ୍ତୁ ଆଉ ଜାଣନ୍ତୁ। କାହିଁକିନା ସବୁ ସମୟ ହିସାବରେ ଚାଲିଛି, ସମୟ ଚକ୍ର ଚାଲିଛି, ଆମେ ବି ସମୟ ଚକ୍ର ସାଙ୍ଗରେ ଚାଲୁଛେ, କିନ୍ତୁ ଆମେ ଆମ ପୁରାତନ ଜିନିଷକୁ ଭୁଲି ଯାଉଛେ। ତ ପୁରାତନ ଜିନିଷ କହିବାରୁ ଆଉ ଗୋଟେ ଜିନିଷ ମୋର ମନେ ପଡ଼ୁଛି। ଏବେ ଆମର ଯେଉଁ ମାନେ ଚାଲିଛି ଓଡ଼ିଆ କଲଚର୍, ଓଡ଼ିଆ କଲଚର୍ କିଛି ନାହିଁ। ଏବେ ଆମେ ଯଦି ଆମ ରାଜ୍ୟର କଲଚର୍କୁ ବଞ୍ଚେଇ ପାରୁନୁ, ତାହେଲେ ଆମେ ଓଡ଼ିଶାକୁ କେମିତି ବଞ୍ଚେଇବା? ଆମେ ଅଲଗା ରାଜ୍ୟ, ଠିକ୍ ଅଛି, ଆମେ ଭାରତରେ ରହୁଛେ, ଆମେ ସବୁ ରାଜ୍ୟକୁ ସମ୍ମାନ କରୁଛେ ଆଉ ସେଇଟା ବହୁତ ବଢ଼ିଆ। ଆମ ଓଡ଼ିଆମାନେ ସେଇ ଜିନିଷଟା କରୁଛନ୍ତି, ବହୁତ ବଢ଼ିଆ। ତ କିନ୍ତୁ ଆମ ଜିନିଷକୁ ବି ସମସ୍ତେ ଜାଣନ୍ତୁ, ପସନ୍ଦ କରନ୍ତୁ, ଏଇଟା ବି ଆମକୁ ଦରକାର। ଯେମିତି ଫର୍ ମାନେ ମୁଁ ତୁମ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମ ହେଉଛି ଆମେ ଏବେ ଯେଉଁ ଗରବା ଡ୍ୟାନ୍ସ ଚାଲିଛି, ତ ଗରବା ଡ୍ୟାନ୍ସ କ'ଣ ଆମ ରାଜ୍ୟର? ଆମ ରାଜ୍ୟର ଯେଉଁ ଡ୍ୟାନ୍ସ ଅଛି, ସେଇଟା କେତେ ଜଣ ଜାଣିଛନ୍ତି ଆଉ କେତେଟା ରାଜ୍ୟରେ ସେଇ ଜିନିଷଟା କରୁଛନ୍ତି, ଆପଣ ଟିକେ ଦେଖନ୍ତୁ। ତ ତାଙ୍କର ଉତ୍ସବ ପର୍ବ ପର୍ବାଣୀରେ ଆମ ନାଚ ଗୀତ ହେଉଛି କି? ଆମେ ଯଦି ତାଙ୍କ ନାଚ ଗୀତ ଆମ ପର୍ବପର୍ବାଣୀରେ କରିପାରୁଛୁ, ତାହେଲେ ଆମ ନାଚ ଗୀତ ସବୁ କୁଆଡ଼େ ଗଲା? ଆପଣମାନେ ସବୁ ଗର୍ବାରେ ନାଚୁଛନ୍ତି, ମୁନି ଆଉ ଶିଲା କେତେ କ'ଣ ଗୀତ ଲଗେଇ ନାଚୁଛନ୍ତି। କ'ଣ ଏଇଟା ଉଚିତ ନା ଅନୁଚିତ? କ'ଣ ଭଗବାନ କହିଥିଲେ ଆପଣ ମୁନି ଶିଲାରେ ଡ୍ୟାନ୍ସ କରନ୍ତୁ ଯାଇକି? ତ ଭଗବାନ ସେଇଟା କହୁନଥିଲେ କି କୌଣସି ଦେବୀ ଦେବତା ଏଇଟା କହିନାହାନ୍ତି। ତ ଆପଣମାନେ ଏତେ ବି ତଳକୁ ଖସି ଯାଆନ୍ତୁନି। ଟିକେ ଦେଖନ୍ତୁ, ଭକ୍ତିଭାବ ରଖନ୍ତୁ, ଭଗବାନଙ୍କ ପ୍ରତି ଆସ୍ଥା ରଖନ୍ତୁ ଆଉ ନିଜ ରାଜ୍ୟର ନିଜ ସଂସ୍କୃତି, ନିଜ କଳାକୁ ଆଉ ଟିକେ ଆଗକୁ ନିଅନ୍ତୁ। ସମସ୍ତେ ଜାଣନ୍ତୁ ଆମ ଦେଶ, ଆମ କଳା କ'ଣ। ଆମର ଦେଶର କଳାରେ ନାଚ ଗୀତରେ ଆମର ଓଡ଼ିଶୀ ନାଚ, ଓଡ଼ିଶୀ ନାଚ ଯଦି ଆମର ଯଦି ନାଚ ହୁଅନ୍ତା, କେତେ ବଢ଼ିଆ ଆଜ୍ଞା ହୁଅନ୍ତା। ବା ଗୋଟିପୁଅ ଡ୍ୟାନ୍ସ, ଗୋଟିପୁଅ ଡ୍ୟାନ୍ସ କେତେ ଜଣ ଜାଣିଛନ୍ତି? ଗୋଟିପୁଅ ଡ୍ୟାନ୍ସ କି କ'ଣ? ତ ତା ବିଷୟରେ ଟିକେ ଆଲୋଚନା କରନ୍ତୁ, ତା କଥା ଟିକେ ସମସ୍ତଙ୍କୁ ଜଣାନ୍ତୁ, ତାହେଲେ ବହୁତ ବଢ଼ିଆ ହେବ। ଆମର ଯେଉଁ ପୁଅ ଝିଅମାନେ ଯେଉଁ ନାଚ ଗୀତ କରିବାରେ ବହୁତ ଗର୍ବା ନାଚୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି ଯାଇକି ଦେଖାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି, ତ ଏ ଫଟୋ ସୁଟ୍ କରିବା ଆଗରୁ ଟିକେ ନିଜର କଳା ସଂସ୍କୃତି ଏସବୁ ଉପରେ ବି ଆପଣ ଜାଣନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଆମର କଟକରେ ଆପଣ ଯେଉଁ ଦେଖୁଛନ୍ତି ରୂପାର ଯେଉଁ ମୂର୍ତ୍ତି, ଆଜିକା ଡେଟ୍ରେ ସେ ରୂପାର ମୂର୍ତ୍ତି ଧୀରେ ଧୀରେ ଆମର କ'ଣ ହେଉଛି, ବନ୍ଦ ହେବାକୁ ଯିବ ଆଜ୍ଞା। କାହିଁକି ନା ଆଜିକା ଯେଉଁ ନୂଆ ଯୁବପିଢ଼ି ଅଛି, ତାଙ୍କୁ ସେଇଟା ସେମାନେ କରିବାକୁ ପସନ୍ଦ କରୁନାହାନ୍ତି। ଏଇଥିପାଇଁ ପସନ୍ଦ କରୁନାହାନ୍ତି, କାହିଁକିନା ରୂପା ରେଟ୍ ତ ବଢ଼ି ଚାଲିଛି, କିନ୍ତୁ ତାଙ୍କୁ ଯେଉଁ ସେମାନେ ଯେଉଁ କଳା ପାଇଁ ଯେଉଁ ପରିଶ୍ରମଟା କରୁଛନ୍ତି, ତାଙ୍କୁ ସେହି ହିସାବରେ ତାଙ୍କୁ କିଛି ମୂଲ୍ୟ ମିଳୁନି। ଆ ଦେହରେ କିଛିଟା ମଧ୍ୟାହ୍ନ ଲୋକ ରହୁଛନ୍ତି, ଯେଉଁମାନେ ସେ ମୂଲ୍ୟକୁ ଏତେ ତୁଚ୍ଛ କରିଦେଇଛନ୍ତି ଯେ ସେମାନେ କହୁଛନ୍ତି, ଆମ ପୁରୁଣା ରେଟ୍ରେ ସବୁ କର। ଆଜ୍ଞା, ରୂପାର ରେଟ୍ ଯଦି ବଢ଼ିଲାଣି, ତାଙ୍କୁ ବି ମୂଲ୍ୟ ଦିଆଯାଉ। ତ ଏଇସବୁ ଜିନିଷକୁ ଯଦି ସରକାର ଦେଖନ୍ତା, ଧ୍ୟାନ ଦିଅନ୍ତା, ତାହେଲେ ଆହୁରି କେତେ ବଢ଼ିଆ ହୁଅନ୍ତା, ଆହୁରି ଆମକୁ ଖୁସି ଲାଗନ୍ତା। ତ ଏହାକୁ କହିକି ମୁଁ ଆପଣଙ୍କ ଆଗରେ ଏତିକି ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।